ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି ସବୁ ଫ୍ରେଣ୍ଡସ୍? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଟେଷ୍ଟିଦାର ସିମେଇ କେମିତି ତିଆରି କରାଯାଏ। और ये ବହୁତ ନର୍ଥ ସାଇଡ଼୍ में ସିମେଇ ଏମିତି ବନାନ୍ତି, ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟିଦାର ବି ଲାଗେ ଖାଇବା ପାଇଁ। ଯେଉଁ ମୁଁ ସିମେଇ କିଣିକିରି ଆଣିଥିଲି ଦୋକାନରୁ, ସେ ସିମେଇକୁ ଆମେ ଟିକେ ଭାଜିଦେବା କି କଞ୍ଚାଳିଆ ଲାଗିବନି ଯେମିତି। ବାସ୍, ଅଧିକ ଭାଜିବା ନାହିଁ ୟାକୁ, ବହୁତ କମ୍ ମାତ୍ରାରେ ଭାଜିକିରି ସେଲୋ ଫ୍ରାଏ ଯେମିତି ସେମିତି କରିନେବା। ବାସ୍, 2ରୁ 3 ମିନିଟ୍ ଭିତରେ ଇଏ ଆମର ଭାଜିକିରି ରେଡ଼ି ହେଇଯିବ। ମୋ ଚ୍ୟାନେଲ୍ ଆମକୁ ସମସ୍ତଙ୍କୁ ଭଲ ଲାଗୁଥିବ ଯଦି ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କୁ please subscribe, like and share କରିବେ। ଏମିତି ମୁଁ ନୂଆ ନୂଆ ଖାଇବା ଆଣିବି। ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିମେଇ ଏବେ ଭାଜି ହେଇଯାଇଛି। ଅଧିକ ଭାଜିବାନି, କାହିଁକିନା ଅଲରେଡ଼ି ଇଏ ମସିନ୍ରେ ସିମେଇ ତିଆରି ହୁଏ, ତ ଇଏ ଅଲରେଡ଼ି ଏତେ କଞ୍ଚା ରହେ ନାହିଁ। ଆମର ସିମେଇ ଭାଜି ହେଇଛି, ଆକୁ ଏବେ ଆମେ ପ୍ଲେଟ୍ରେ ବାହାର କରିନେବା। ବହୁତ ଟେଷ୍ଟି ଲାଗେ। ଏମିତି ଆପଣ ସିମେଇ ଘରରେ ତିଆରି କରନ୍ତୁ, ବହୁତ ଝଟପଟ ବନିକିରି ବି ରେଡ଼ି ହେଇଯାଏ। ରାକ୍ଷୀ ପୂର୍ଣ୍ଣିମାରେ ନର୍ଥ ସାଇଡ଼୍ରେ ଏ ସିମେଇ ସମସ୍ତେ ବନାନ୍ତି ଆଉ ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ। ମୁଁ ଏବେ ଗ୍ୟାସ୍ରେ କଡ଼ାଇ ରଖିଦେଇଛି ଗରମ ପାଇଁ। ତ କଡ଼ାଇରେ ମୁଁ ପ୍ରଥମେ ଅଧ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଆମର କ୍ଷୀର ଯେଉଁ ଆମେ ଗରମ କରିବା ସେ କ୍ଷୀର ଆମର କଡ଼ାଇରେ ଲାଗିବ ନାହିଁ। ସେଥିପାଇଁ ପ୍ରଥମେ ଆମେ ପାଣି ଦେଇକି ଯେବେ କ୍ଷୀର ଆମେ ଗରମ କରିବା, ତା ବର୍ତ୍ତନରେ କେବେ ବି କ୍ଷୀର ଲାଗେ ନାହିଁ। ପାଣି ଏବେ ଆମେ କ୍ଷୀର ଏଥିରେ ପକାଇ କ୍ଷୀରକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିବା, ଯେମିତି ଆମର କ୍ଷୀର ଫୁଟି ଆସିବ। ଅଭି ଆମର କ୍ଷୀର ଦେଖନ୍ତୁ ଫୁଟିଲାଣି। ଯେମିତି କ୍ଷୀର ଫୁଟୁଛି, ଆମେ ଏଥିରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେବି। ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ କରନ୍ତି, ସେ ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ ଫ୍ରେଣ୍ଡସ୍। ମୁଁ ଏଥିରେ ଖିସମିସ୍, କାଜୁ, ବାଦାମ ପକାଇକିରି अच्छे से उसे ଆମେ ଗୋଳେଇକିରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏଥିରେ ଇଲାଇଚି ଯେଉଁ ପାଉଡ଼ର होती है, ଛୋଟି ଇଲାଇଚି, ଗୁଜୁରାତି ଗୁଣ୍ଡ ଆମେ ସେଥିରେ ପକାଇକିରି ଗୋଳେଇଦେବା, କାହିଁକିନା ବହୁତ ଖୁସବୁ ଆସେ ଏଥିରେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଥିରେ ମୁଁ ଚିନି 4 ସେ 5 ସ୍ପୁନ୍ ଚିନି ନେଇଛି। ଆପଣ ସ୍ୱାଦ ଅନୁସାରେ ମିଠା ଯେତେ ଖାଆନ୍ତି ସେ ଅନୁସାରେ ଆପଣ ଚିନି ପକାଇ ପାରିବେ। ତ ଆମେ ଟିକେ ଗୋଳେଇଦେବା, ଗୋଳେଇକିରି ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କି ଚିନି ଭଲକିରି ଗୋଳେଇ ହେଇଯାଏ। ତାପରେ ଆମେ ସିମେଇ ଏଥିରେ ଆମେ ସବୁ ପକାଇଦେବା ଆଉ ତାକୁ ଆମେ ଗୋଳେଇକିରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖ, ଆମର ସିମେଇ କେତେ ଟେଷ୍ଟିଦାର ବନିଛି ଆଉ ବହୁତ ଜଲ୍ଦି ବନିକିରି ରେଡ଼ି ବି ହେଇଯାଇଛି। ଆପଣ ଏ ସିମେଇ ଏହିପରି ଘରେ ନିହାତି ବନାନ୍ତୁ और ଖାଆନ୍ତୁ, मुझे କୁହନ୍ତୁ କେମିତି ଲାଗିଛି। ଜୟ ହିନ୍ଦ, ଜୟ ଭାରତ ଫ୍ରେଣ୍ଡସ୍, ନମସ୍କାର।